ପଣା ସଂକ୍ରାନ୍ତି। କଥାରେ ଅଛି 12 ମାସରେ 13 ପର୍ବ, ତା ମଧ୍ୟରୁ ପଣା ସଂକ୍ରାନ୍ତି ଅନ୍ୟତମ, ଯାହାକୁ କି ଓଡ଼ିଆ ନବବର୍ଷ ରୂପେ ମଧ୍ୟ ପାଳନ କରାଯାଏ। ହିନ୍ଦୁ ଧର୍ମ ଅନୁସାରେ ବର୍ଷର ଆରମ୍ଭ ବୈଶାଖ ଓ ବର୍ଷର ଶେଷ ଚୈତ୍ର ମାସରେ ହୋଇଥାଏ। ବୈଶାଖ ମାସର ଆରମ୍ଭରେ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ବେଳେ ବିଷୁବ ରେଖା ଉପରେ ରହିଥାନ୍ତି। ତେଣୁ ଏହି ଦିନକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଆଉ ମଧ୍ୟ ଆଜିର ଦିନରେ ନୂତନ ପାଞ୍ଜିର ଉନ୍ମୋଚନ ହୋଇଥାଏ। ଆଜିର ଦିନରେ ପ୍ରତ୍ୟେକ ବ୍ୟକ୍ତି ନିଜ ଘରେ ଓ ମନ୍ଦିରରେ ଦେବାଦେବୀମାନଙ୍କୁ ପୂଜାର୍ଚ୍ଚନା ପୂର୍ବକ ବେଲରେ ପ୍ରସ୍ତୁତ ପଣା ଭୋଗ ଅର୍ପଣ କରିଥାନ୍ତି। ଆଉ ମଧ୍ୟ ଓଡ଼ିଆମାନେ ନିଜ ଗୃହର